ଆସନ୍ତୁ ଦେଖିବା 2019 ଲୋକସଭା ମହା ଏକ୍ଜିଟ୍ ପୋଲ୍ କ'ଣ କହୁଛି। ପୁଣି ଥରେ ମୋଦି ସରକାର ହେବ କି? ଦେଶର ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ୍ ABP ନ୍ୟୁଜ୍ ତରଫରୁ ଭାରତୀୟ ଜନତା ପାର୍ଟି ସହଯୋଗୀକୁ 277, କଂଗ୍ରେସ ସହଯୋଗୀକୁ 130 ଓ ଅନ୍ୟ ଦଳକୁ 135 ମିଳିବ। ସେହିପରି ଜି ନ୍ୟୁଜ୍ ତରଫରୁ କୁହାଯାଇଛି ଯେ 542 ସିଟ୍ ମଧ୍ୟରୁ ବିଜେପି ଏବଂ ସହଯୋଗୀକୁ 300, କଂଗ୍ରେସ ସହଯୋଗୀକୁ 128 ଆଉ 114 ଅନ୍ୟ ଦଳକୁ ମିଳିବ। ଏବେ ଦେଖନ୍ତୁ ଆମର ନ୍ୟୁଜ୍ 18 ତରଫରୁ ବିଜେପି 336, କଂଗ୍ରେସ 82, ଅନ୍ୟ 124। ସେହିପରି ଆମେ ଦେଖିବା ଆଜ୍ ତକ୍ ଏକ୍ସିସ୍ ନ୍ୟୁଜ୍ ତରଫରୁ ବିଜେପି ସହଯୋଗୀକୁ 339 365, କଂଗ୍ରେସ 77 108, ଅନ୍ୟ ବିଜେପି NDTV ତରଫରୁ 302 ପ୍ଲସ୍, କଂଗ୍ରେସକୁ 127 ଆଉ ଅନ୍ୟ ଗୁଡ଼ିକୁ 113। ତ ଜଣାଯାଉଛି ଯେ ପୁଣି ଥରେ ଆଏଗା ତ ମୋଦି ହିଁ, ମୋଦି ହିଁ ସରକାର ଗଠନ କରିବେ ବୋଲି ଜଣାପଡ଼ୁଛି ଏକ୍ଜିଟ୍ ପୋଲ୍ରୁ। ଏବେ ଦେଖିବା କି ଇଣ୍ଡିଆ TVରୁ ବିଜେପି ପ୍ଲସ୍ 300, କଂଗ୍ରେସ 120, ଏସ୍ପି BSP 28, ଅନ୍ୟ 94। ଏବେ ଦେଖିବା News24 ବିଜେପି ଏବଂ ସହଯୋଗୀକୁ 300 ପ୍ଲସ୍ ମାଇନସ୍ 14, କଂଗ୍ରେସ 95, ଅନ୍ୟ 97। ଇଣ୍ଡିଆ ଟୁଡେ ଏକ୍ସିସ୍ ଆଜ୍ ତକ୍ ତରଫରୁ ଏଇଠି କୁହାହେଉଛି କି NDA 304 344, UPA 72 105, ଅନ୍ୟ 49 72। ନ୍ୟୁଜ୍ ନେସନରୁ କୁହାଯାଉଛି 542 ବିଜେପି 282, କଂଗ୍ରେସ 118, ଅନ୍ୟ 118। ତ ଜଣାପଡ଼ୁଛି ଯେ ମୋଦି ହିଁ ସରକାର ଗଠନ କରିବେ, କାରଣ 275କୁ ପାର କରୁଛି, କିନ୍ତୁ ପୁରା ନତିଜା ଆମକୁ 23 ତାରିଖ ଜଣାପଡ଼ିବ। ଧନ୍ୟବାଦ।